সেটা পিবার আছে যদি রফড় পিও 100 পাইপর পিও ব্ল্যাক ডগ পিও এগুলা হচ্ছে মদ এগুলা রেট চালিছি ମୋ ବାଳ ଡଗ ପିଇବେ ନା ବାଳ ଡଗ ତମେ ପିଇ କରିଛ ଆଉ କଣ ଆରେ ସାର୍ ମୋର ତ ଯୋଉ ଚେଚିସି ମୁଁ ଯୋଉ ବ୍ରାଣ୍ଡଟା ପିଇବା କଥା ସେଇ ବ୍ରାଣ୍ଡ ପିଇ ତମେ କହୁଛ ବ୍ଲାକ୍ ଡଗ ପିଅ ଜାମସନ ପିଅ ଭାଇ ମୋର ଚଳିବନି ଭାଇ ପାଣି ନାହିଁ ଗିଲାସ ନାହିଁ ସୋଡା ନାହିଁ ଚାକଡା ନାହିଁ କିଛି ନାହିଁ ଡାଇରେକ୍ଟ ର ଟେକି ଦଉଛ ଆରେ ଭାଇ ବ୍ରାଣ୍ଡ ମତ ବ୍ରାଣ୍ଡ ହଁ ହଁ ଜଣା ପଡୁଛି ନାଇଁ ତମର ଆଗରୁ ହେଲ୍ଥ ଫେଲ୍ଥ ଥିଲା ଏ ଯେବେଠୁ ର ଟେକିଲଣି ପୁରା ହାଡ଼ ହେଇଗଲଣି ଆଉ କିଛି ନାହିଁ ଆଉ ଭାଇ ଏଇ ଚେହେରାଟା ଠିକ ତମ ଭଳିଆ ମହାର ବଣ ହେଲେ ମୁଁ ଝାଡା ବସିବାଟା କଷ୍ଟକର ହେଇଯିବ ହଁ ତମେ ବୋଧେ ଦେଖିଦେଇଥିଲ ମୁଁ ଝାଡା ବସି ପାରିଲି ଆଉ ବହୁତ କଷ୍ଟରେ ବସିବ ହଁ କାଲି ସକାଳେ ଯାଇକି ଛଅଞ୍ଚେଇ ଦଉନ ଯାଇକି ଯଦି ମତେ ଏତେ କଷ୍ଟ ହଉଛି ଆରେ ସେ ଲୋକଟା କିଏ କହିଲି ମାଉଁସ ମାଗିଲେ ଦେଲା ନାହିଁ ନା କୋଉ ଶଳା ମାଉଁସ ଦେଲା ଭାଇ ଆରେ ସେ ଭଦ୍ର ଲୋକଟା ଆଜି ତା ଭକ୍ତିରେ ମାଉଁସ ଦେଲେ ସେ ଖାଇକି ଯାଇଥାନ୍ତା ମନା କରିବାକୁ ତମେ କିଏ ଭାଇ ଆଚ୍ଛା ଭାଇ ତମେ କଣ ଜମା ମାଉଁସ ଖାଇନ ମାଉଁସ ଜମା ଖାଇନ ଖାଇଛି ଖାଇଛ 17 ପ୍ଲେଟ ଖାଇଛି 18 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲାନି କେତେ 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 କହିଲ 17 ପ୍ଲେଟ ବା 17 ପ୍ଲେଟ ଖାଇଛି 18 ପ୍ଲେଟ ଦେଲାନି ନାଇଁ ଦେଲାନି ଚାଲ ମୁଁ କହିଦେବି ସେ ଦବ ଆହୁରି ଗୋଟେ ବଢିଆ ଜିନିଷ ଦବ କଣ ବଡ ବଡ ବାଟା ଚିଙ୍ଗୁଡି কি দুঃখ বড় বড় বাগদা চিংড়ি ଦେଲାନି ନାଇଁ ଦେଲାନି ଯଦି ନ ଦଉ ଯେତେବେଳେ ମୁଁ ତମ ସାଙ୍ଗରେ ନେଇକି ଯିବି ସେଇଠି ମୁଁ ବସିବି ତମେ ଯେତେ ଖାଇବା କଥା ଖାଇବ ଆହୁରି ଗୋଟେ ବଢିଆ ଜିନିଷ ଅଛି ନାଇଁ ମୁଁ ଖାଇଛି ଭଜା ମାଛ କଣ ଭଜା ମାଛ ଭାକୁର ମାଛ କରିଛ ହଁ ପେଟି ରାଉଣ୍ଡ ଲାଞ୍ଜ ଆଉ ମୁଣ୍ଡ ମିଶେଇକି 65 ପିସ୍ ଖାଇଛି 65 ପିସ୍ ଖାଇଛ ଚୁଙ୍ଗୁଡି କେତେ ପିସ୍ ଖାଇଛ ଚୁଙ୍ଗୁଡି ବାଗଦା ଚିଙ୍ଗୁଡି କହିଲି ବା କେତେ କଣ 15 ପ୍ଲେଟ ଖାଇଛି 16 ନମ୍ବର ପ୍ଲେଟ ମାଗିଲା ବେଳକୁ ଦେଲା ନାହିଁ ବା ମାଂସ ଖାଇଲାଣି 17 ପ୍ଲେଟ ଆକୁ ଖାଇଲାଣି 15 ପ୍ଲେଟ ସେଟା ପେଟ ନା ମହାନଦୀ ଘାଟ କଣ ଆହୁରି ଗୋଟେ ଜିନିଷ ଅଛି ତାକୁ ଖାଇଛ କଣ ପାଇସ୍ ଆଇଟମ ପାଇସ୍ ଆପଣଙ୍କର ବୋଧେ ପାଇସ୍ ସେ କଣ ତାହେଲେ କାର୍ତ୍ତିକ ବୋଧେ ବାଣ୍ଟୁଛି ତା ଦାୟିତ୍ୱଟା ନେଇଥିଲି ହଁ ସେ କହିଲା ପାଇସ୍ ଟା ଭଲ ହେଇଛି ଗଲା ବେଳକୁ 7 ବାଲ୍ଟି ଖଣ୍ଡେ ପାଇସ୍ ପିଇକି ପଳେଇବି କାର୍ତ୍ତିକ ଆଉ 10 ବର୍ଷ ପ୍ୟାକ୍ କରିଦେ ଘରକୁ ପଠେଇ ଦେ ମାସ ଶେଷ ଲୋକ ଖାଇବ ମୋ ଘରେ କେହି ନାହାନ୍ତି ଲୋକ ଦେବ ନାହିଁ ମୁଁ ପିଇଦେବି ବାଟରେ ପଳେଇବି ଆଉ ନହେଲେ ଗାଡିରେ ପକେଇ ନେଇଯିବ ପିଇଟା ବାଟରେ ଯିବ ନାଇଁ ମୋ ପାଖରେ ଏତେ ଇଏ ନାହିଁ ମୋ ଖାଇବା କଥା ଛାଡ ଆଉ କହୁଥିଲେ ଆଚ୍ଛା ଇଏ ଚନ୍ଦନ ତ ବାହା ହେବା ପାଇଁ ରାଜି ହଉନଥିଲା ହଠାତ୍ କେମିତି ରାଜି ହେଇଗଲା କଣ ହେଲା ରାଜି ହବନି ମୋ ନାଁ କଣ ଜାଣିଛନ୍ତି କଣ ବନ୍ଧୁକ ନାହାନ୍ତି ମତେ ଲୋକମାନେ କେହି ନ ଜାଣନ୍ତି ଭାଇ ଯୋଉ ଲୋକମାନେ ଜାଣନ୍ତି ସେଇ ଲୋକ ହାଁ କରି ଅନାନ୍ତି ଆଉ ଗୋଟେ କଥା ଏମିତି ଗୋଟେ ସୁନ୍ଦର ଝିଅ ଠିକ କଲି ଯେ ଇଏ ଭାଇ ତାକୁ ଯିଏ ଦେଖିଲା କହିଲା କହିଲେ ମୁଁ କୁଣ୍ଡେଇ ଭାଇ ଯିଏ ଦେଖିଲା ଖାଲି କୁଣ୍ଡେଇ ଦେଖିଲା ଭଳିଆ ଝିଅ ଅରୁଆ ଚାଉଳ ଟିକେ ପକେଇ ଦଉ ପିଏଚ୍ ରହିଥିବ ଭାଗ୍ୟ ଭଳିଆ ମୁଁ ଲବିଲି ଆଉ ଦେଖିଲା ଦେଖିଥିଲେ କଣ ହେଇଥାନ୍ତା କୁଣ୍ଡେଇ ପକେଇଥାନ୍ତେ ନବୀନ ବାବୁ ଦେଖିଥିଲେ କୁଣ୍ଡେଇ ପକେଇଥାନ୍ତେ ଗୋଟିଏ ଚାଉଳରେ ବଳଟି କି ସୁନ୍ଦର ନବୀନ ବାବୁ ଦେଖିଲେ କୁଣ୍ଡେଇ ପକେଇଥାନ୍ତେ ଭାଇଲ କଣ ଖରାପ ଭାବିଲ ଆରେ ଭାବିଲେ କଣ ଟିକେ ହସିଦେଲ ଟିକେ ହସିଦିଅ ଟିକେ ଦାନ୍ତ ଦେଖା କାହିଁ ହସିବୁ ଟିକେ ଚାକୁଡା ମାର ଫେର ହସ ଟିକେ ହସିନ ହଉ ହସୁଛି କି ହସ ଓ କି ଦାନ୍ତ ଘଣ୍ଟା ହେଲା ଆସି ମତେ ଆଇଫୋନ କଥା କହୁଛ କହୁଛ ଦାନ୍ତ ଦେଖା ତାକୁ କଣ ମୁଁ ପଚାରୁଛି ତମେ କିଏ
ମତେ ଜାଣିନି ଭାଇ ତମେ କିଏ ପଚାରୁଛି କହୁନା ତମେ ମୁଁ ହେଲି ବୁଲେଟ ସରଘରିଆ ଷ୍ଟୁଡିଓ ଝକାସର ମାଲିକ ଆଡ୍ରେସ ହଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡରେ ଏଠିକି କଣ ପାଇଁ ଆଇଛ ଟେକି ଧରିବା ପାଇଁ ନା ଉଠେଇବାକୁ ତଳୁ ଉଠେଇବି ଉପରୁ ଉଠେଇବି ପଛଆଡୁ ଉଠେଇବି ସାଇଡରୁ ଉଠେଇବି ଏମାନେ ଆଜି ମତେ କଲ ଦେଇଛନ୍ତି ଫଟୋ ଉଠେଇବାକୁ ତମର ଉଠେଇବି କି ଏ ଭାଇ ରେ ନାଇଁ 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 କଣ ମୋର ଉଠେଇବା ଭାଇ ଦରକାର ନାହିଁ ଥରେ ମତେ ଉଠେଇବା ପାଇଁ ଡାକିଲେ ଲମ୍ବା ଯନ୍ତ୍ରଟା ଆଣିଲେ ଏମିତି ଉଠେଇଲେ ମୁଁ 14 ପୁରୁଷ ଏମିତି ଉଠେଇଲି ନାଇଁ ଏ ଭାଇ ତମ ପାଇଁ ଲମ୍ବା ଯନ୍ତ୍ର ଦରକାର ନାହିଁ ମୋ ପାଇଁ ମୋ ପାଖରେ ମୋର ଆଇଫୋନ ଅଛି ଏଥିରେ 2-4ଟା ଫଟୋ ଉଠେଇଦେବି ଗୋଟାଏ ଭିଡିଓ କରିକି ପଠେଇଦେବି ବିଶ୍ୱାସ କର ରାତାରାତି ଷ୍ଟାର ଆରେ ହେ ତମେ ତ ଆମ ସଲ୍ଲୁ ଭାଇଜାନଙ୍କ ଭଳିଆ ଦେଖାଉଛ ସଲମାନ ଖାନ ସତ କହୁଛ ଗୋଇଠା ନାଇଁ ଭାଇ ଗୋଇଠା ନାଇଁ ମୁଁ କାଲି ସକାଳେ ଝାଡ଼ା ନା ତମର ଝାଡା ଯିବାକୁ ଅସୁବିଧା ହଉଥିବ ମୁଁ ଯୋଉ ଗୋଇଠାଟା ମାରିଦେଲି ଦେଖ କାଲି ସକାଳୁ ପୁରା ଏକାଥରେ ଏମିତି ହବ। ଗୋଇଠା ମାରି ସବୁ ପିଚି କରିଦଉଛ ମୋ ମେଡିସିନ ଖାଇ ଖାଇ ସେ ଭାଇ ମୋ ଝାଡ଼ା ଗୋଟେ ଗୋଇଠା ମାରିବ ହଁ ପଳେଇ ଆସିବ ମୋ ପାଖକୁ ଡେଲି ମାରିବି ଗୋଇଠା ହେ ଭାଇ ତମେ ଶୁଣ ମୋ ପାଖରେ ଟାଇମ୍ ନାହିଁ ଟିକେ ଡାହାଣକୁ ବୁଲିଲ ଡାହାଣକୁ ବୁଲ ବସ୍ ବଢିଆ ଟିକେ ବାଁପଟକୁ ବୁଲିଗଲ ହଁ ଟିକେ ତମ ପଛ ଦେଖେଇଲ ପଛପଟ ପଛପଟ ଓ ବିଶ୍ୱାସ କର ତମ ପଛଟା କେଡେ ବଡ ହେଇଛି ନୋରା ଫତେର ବି ଏତିକି ବଡ ନାହିଁ ରେଡି ଆଚ୍ଛା ହଉ ଶୁଣ ଗୋଟେ ଭିଡିଓ କରିଦବ ଟିକେ ଡେଇଁ ପଇଲ ଟିକେ ଡେଇଁ ପଡ ଭିଡିଓ କରିବା ବଢିଆ କଣ ଖାଇବ ହେଇଗଲା ଆଉ ଟିକେ କର ନାଇଁ ସେତିକି କଣ ହେଇଗଲା ମତେ ଲାଜ ଲାଗୁଛି ଆରେ ଡ୍ୟାନ୍ସ କଲେ